ପରିଚୟ ପ୍ରୟାସର ମିଳିତ ଆନୁକୂଲ୍ୟରେ ଯେଉଁ ଲିଟରେଚର୍ ଫେଷ୍ଟିଭାଲ୍ଟି ହେଉଥିଲା, ଆଜି ହେଉଛି ଅନ୍ତିମ ସନ୍ଧ୍ୟା। ଗତ ଦୁଇ ଦିନ ଧରି ପ୍ରାୟ 37 ରାଜ୍ୟରୁ 300 ଉର୍ଦ୍ଧ୍ୱ ପ୍ରତିନିଧି କବି ଲେଖକମାନେ ଯୋଗ ଦେଇଥିଲେ ଏବଂ ସେମାନଙ୍କର କବିତା ସଂକଳନ ହୋଇଥିଲା, କବିତା ପାଠୋତ୍ସବ ହୋଇଥିଲା। ତା ସହିତ ବହୁତ ଗୁଡ଼ିଏ ଭାଷାରୁ ବହି ଅନୁଦିତ ଓଡ଼ିଆରୁ ଅନ୍ୟ ଭାଷାକୁ ଏବଂ ଅନ୍ୟାନ୍ୟ ପ୍ରାନ୍ତୀୟ ଭାଷାରୁ ଓଡ଼ିଶା ବା ଓଡ଼ିଆ ଭାଷାକୁ ଅନୁଦିତ ପୁସ୍ତକ ଗୁଡ଼ିକ ଏଠି ଲୋକାର୍ପିତ ହୋଇଥିଲା। କେନ୍ଦ୍ର ସାହିତ୍ୟ ଏକାଡେମୀ ଠାରୁ ଆରମ୍ଭ କରି ରାଜ୍ୟ ସାହିତ୍ୟ ଏକାଡେମୀ ପର୍ଯ୍ୟନ୍ତ ବହୁ ବିଶିଷ୍ଟ ଲବ୍ଧ ପ୍ରତିଷ୍ଠ କବି ଲେଖକମାନେ ବିଭିନ୍ନ ଭାଷାଭାଷୀ ଯୋଗ ଦେଇଥିଲେ ଏବଂ ପ୍ରଥମ ଦିନ ଭିଏତନାମରୁ ଆସିଥିବା ଶିଳ୍ପୀମାନେ ତାଙ୍କର କଲଚରାଲ ପ୍ରୋଗ୍ରାମ ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଥିଲେ। ଆଜି କୋରିଆରୁ ଆସିଥିବା ଶିଳ୍ପୀମାନେ ତାଙ୍କର କାର୍ଯ୍ୟକ୍ରମ ଅନ୍ତିମ ସନ୍ଧ୍ୟାରେ ରଖୁଛନ୍ତି ଏବଂ ଆଜି ମଧ୍ୟ ଗୋଟିଏ ଟକ୍ ଶୋ ହେଉଛି, ଯେଉଁଟା ହେଉଛି ବୁଦ୍ଧିଜିମ୍ ଉପରେ। ଆପଣମାନେ ଜାଣନ୍ତି ଓଡ଼ିଶାର ବୁଦ୍ଧିଜିମ୍ ବୁଦ୍ଧଙ୍କର ଯେଉଁ ରହିଛି ବିଭିନ୍ନ ସ୍ଥାନ ରହିଛି, ଧଉଳଗିରି ଠାରୁ ଆରମ୍ଭ କରି ଉଦୟଗିରି ଲଳିତଗିରି ବହୁତ ସ୍ଥାନ ଅଛି ଯେଉଁଠି ବୁଦ୍ଧଙ୍କର ବିଭିନ୍ନ ଯାହାକୁ ଆମେ କହୁଥିଲେ ପୁରାତନ ୟୁନିଭର୍ସିଟି ଠାରୁ ଆରମ୍ଭ କରି ବହୁତ ଗୁଡ଼ିଏ ରହିଛି କାର୍ଯ୍ୟକ୍ରମ। ତାକୁ କେଉଁଭଳି ଭାବରେ ଟୁରିଷ୍ଟମାନଙ୍କ ପାଖରେ ପହଞ୍ଚେଇବ, ତାକୁ ଲୋକମାନଙ୍କ ପାଖକୁ ନେଇ ହେବ, ତାଙ୍କୁ ଆକର୍ଷିତ କରିହେବ, ସେଥିପାଇଁ ଆଜି ଗୋଟେ ଟକ୍ ଶୋ ରହିଛି। ପରେ ଆପଣମାନଙ୍କର କୋରିଆନ୍ ଶିଳ୍ପୀମାନେ, କୋରିଆରୁ ମଧ୍ୟ ବୁଦ୍ଧିଷ୍ଟ ସ୍କଲାର ଆସିଛନ୍ତି, ସେମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କରିବେ ଏବଂ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଭିଏତନାମ କୋରିଆର ଦୁଇଟି ସାଂସ୍କୃତିକ କାର୍ଯ୍ୟକ୍ରମ ଦଳ ଏଠାରେ ତାଙ୍କର କାର୍ଯ୍ୟକ୍ରମ କରିଛନ୍ତି ସାଂସ୍କୃତିକ କାର୍ଯ୍ୟକ୍ରମ। ଏଥିରେ ଯେଉଁମାନେ ଆମକୁ ସହଯୋଗ କରିଛନ୍ତି, ବିଶିଷ୍ଟ କବି ଲେଖକ, ଓଡ଼ିଶା ରାଜ୍ୟ ସରକାର, ଅନ୍ୟାନ୍ୟ ସମସ୍ତ ସଂସ୍ଥା, ବିଶେଷ କରି ସାମ୍ବାଦିକ ବନ୍ଧୁମାନଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ। ଏ 3 ଦିନର କାର୍ଯ୍ୟକ୍ରମ ଅତି ସଫଳତାର ସହିତ ହୋଇଥିବା। ପ୍ରୟାସ NGO ତରଫରୁ ଯେଉଁ ତୃତୀୟ ପରିଚୟ ଲିଟରେରୀ ଫେଷ୍ଟିଭାଲ୍ ହେଉଛି, ଏଇଟା ନିହାତି ଭାବରେ ଗୋଟେ ବହୁତ ବଡ଼ ପଦକ୍ଷେପ, ବିକଜ୍ ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ଆଉ ସ୍ପେଶିଆଲି ପରିଚୟ ଫାଉଣ୍ଡେସନ୍, ଏଇ ଯେଉଁ ଇଣ୍ଟର କଲଚରାଲ ଏକ୍ସଚେଞ୍ଜ ହେଉଛି, ବର୍ତ୍ତମାନ ସାଉଥ୍ କୋରିଆ ଏବଂ ଭିଏତନାମର ଆର୍ଟିଷ୍ଟମାନେ ପରଫର୍ମ କରିବେ ଏବଂ ତାଙ୍କ ସାଙ୍ଗରେ ଆମର ଓଡ଼ିଆ ଆର୍ଟିଷ୍ଟମାନେ କଳାକାରମାନେ କେମିତି ପରିବେଷଣ କରିବେ ତା'ର ଗୋଟେ ଯୁଗଳବନ୍ଦୀ ଆପଣମାନେ ସମସ୍ତେ ଅବିକା ଦେଖିବାକୁ ପାଇଲେ। ଏବଂ ସବୁଠୁ ଖୁସିର କଥା ଯେ ଆମର ସାଉଥ୍ କୋରିଆର ଜିନ୍ଦୋ ଯେଉଁ ଆଇଲ୍ୟାଣ୍ଡ ଅଛି, ଜିନ୍ଦୋ ଆଇଲ୍ୟାଣ୍ଡର ସବୁ କଳାକାରମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଏଇ କିଛି ଦିନ ତଳେ ମୁଁ ଜିନ୍ଦୋ ଆଇଲ୍ୟାଣ୍ଡ ଯାଇଥିଲି ଗତ ସପ୍ତାହରେ ଏବଂ ସେମାନେ ମୋତେ ହୋଷ୍ଟ କରିଥିଲେ ସମସ୍ତେ, ଆଉ ସେଇଠି ମୁଁ କଥା ଦେଇଥିଲି ଯେ ଆମେ ନିଶ୍ଚିନ୍ତ ଭାବରେ ଓଡ଼ିଶାକୁ ଆଣିବୁ ଏବଂ ଓଡ଼ିଆ ଆର୍ଟ ସେଣ୍ଟରରେ ଯେଉଁ ଚିଲିକା ସେଲଡକ୍ ଫେଷ୍ଟିଭାଲ ଏଫୋ କାର୍ନିଭାଲ ହେଉଛି, ସେଠି ଜିନ୍ଦୋ ଆଇଲ୍ୟାଣ୍ଡର ଆର୍ଟିଷ୍ଟମାନେ ପରଫର୍ମ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।